ବନ୍ଧୁ ଅହଙ୍କାର ସେତେବେଳେ ସୃଷ୍ଟି ହୋଇଥାଏ ଯେତେବେଳେ ଆମେ ଏହା ଭୁଲି ଯାଇଥାନ୍ତି କି ପ୍ରଶଂସା ଆମର ନୁହେଁ, ଆମ ଗୁଣର ହିଁ ହେଉଛି। ସଫଳତା କେବେ ବି ଧନ ସମ୍ପତ୍ତି ଦେଖିନଥାଏ, ସଫଳତା ଦେଖିଥାଏ ପରିଶ୍ରମ। ଚାଲିବା ଦ୍ୱାରା ଶରୀର ଚଳେଇ ପାରିଲେ ସମ୍ପର୍କ ସୁସ୍ଥ ରହିଥାଏ, ଆଉ ଏ ଦୁଇଟି ଯାକୁ ସୁସ୍ଥ ରଖିବା ହିଁ ଜରୁରୀ। ଯଦି କ୍ଷତି ହୋଇଛି ଭବିଷ୍ୟତରେ ଲାଭ ହିଁ ହେବ। ଯଦି ଛଳ କପଟ ତୁମ ସହିତ ହୋଇଛି ତେବେ ଭବିଷ୍ୟତରେ ତା'ର ହିସାବ ହେବ। ମଣିଷର ସବୁଠୁ ବଡ଼ ଦୁର୍ବଳତା ହେଉଛି ନିଜର ତୁଳନା ସବୁବେଳେ ଅନ୍ୟମାନଙ୍କ ସହିତ କରିବା। ଜୀବନରୁ ମୋତେ ଗୋଟିଏ ଶିକ୍ଷା ମିଳିଛି ବନ୍ଧୁ, ଏଠି କିଏ କେତେ ବି ନିଜର ହେଉନା କାହିଁକି, ପ୍ରଥମେ ସେ ନିଜ ବିଷୟରେ ହିଁ ଚିନ୍ତା କରିବ। ଖାଲି କବାଟରେ ଶୁଭ ଲାଭ ଲେଖିଦେଲେ କିଛି ହେବ ନାହିଁ। ଶୁଭ ବିଚାର ରଖନ୍ତୁ ନିଜ ପାଇଁ ଆଉ ଅନ୍ୟମାନଙ୍କ ପାଇଁ, ତେବେ ଯାଇ ଲାଭ ହିଁ ଲାଭ ହେବ। ଯାହାକୁ ଚିନ୍ତା ଥିଲା କାଲିର ସେ ଠିକ୍ରେ ଶୋଇପାରିଲା ନାହିଁ। ଯିଏ ଭରସା ରଖିଥିଲା ଈଶ୍ୱରଙ୍କ ଉପରେ ତା'ର ରାତି କିପରି ବିତିଗଲା ଏହା ଜାଣି ହେଲା ନାହିଁ। କୂଳ ନ ମିଳିଲେ କିଛି କଥା ନାହିଁ, କିନ୍ତୁ କାହାକୁ ବୁଡ଼ାଇକି ମୋତେ ପହଁରିବା ଜଣା ନାହିଁ। ଜୀବନଠୁ ବଡ଼ ଦଣ୍ଡ କିଛି ନାହିଁ। ଦୋଷ କ'ଣ ଏହା ହିଁ କାହାକୁ ଜଣା ନାହିଁ। କେତେ ଭାଗରେ ବାଣ୍ଟି ହୋଇଗଲି ମୁଁ, ମୋ ଭାଗ୍ୟରେ ହିଁ କିଛି ନାହିଁ। ଝଡ଼ ତୋଫାନ ଅଧିକ ହେଲେ ଡଙ୍ଗା ବୁଡ଼ି ଯାଇଥାଏ, ଗର୍ବ ଅଧିକ ହେଲେ ବଡ଼ ବଡ଼ ହସ୍ତି ବି ବୁଡ଼ି ଯାଇଥାନ୍ତି। ପରିସ୍ଥିତି ହିଁ ଛଡ଼େଇ ନେଇଛି ମୁହଁରୁ ହସକୁ, ନହେଲେ ଯେଉଁଠି ବସୁଥିଲୁ ହସର ଗୁଞ୍ଜନ ଖେଳି ଉଠୁଥିଲା। ଖରାପ କଥା ଏହା ଯେ ସମୟ କମ୍ ଅଛି, ଭଲ କଥା ଏହା ଯେ ଏବେ ବି ସମୟ ଅଛି। ପରିବାର ଆଉ ସମାଜ ସେତେବେଳେ ହିଁ ବର୍ବାଦ ହେବାକୁ ଲାଗେ ଯେତେବେଳେ ବୁଦ୍ଧିମାନ ମୌନ ରୁହେ ଆଉ ମୂର୍ଖ କହିବାକୁ ଲାଗନ୍ତି। ଅଶାନ୍ତକୁ ସୁଖ କେମିତି ବା ମିଳିବ, କାରଣ ସୁଖୀ ରହିବା ପାଇଁ ଶାନ୍ତି ହିଁ ଜରୁରୀ। ସତ୍ୟ ଆଉ ଅସତ୍ୟକୁ ତୁମେ ସାରା ଦୁନିଆରେ ଖୋଜ, ଯଦି ଏହା ତୁମ ଭିତରେ ନାହିଁ ତେବେ ଏହା ତୁମକୁ କେଉଁଠି ବି ମିଳିବ ନାହିଁ। କିଛି ଲୋକଙ୍କୁ ଏହା ଜଣା ନାହିଁ ବନ୍ଧୁ, ସେମାନେ ଯେତେ ଅତୀତର କଥାକୁ ଧରି ବସିବେ ସେତିକି ହିଁ ନିଜର ବର୍ତ୍ତମାନର ସତ୍ୟାନାଶ କରିବେ। କେତେ ବି ଭଲ କାମ କରିନିଅ, କିନ୍ତୁ ମନେ ପଡ଼ିବ ସେତେବେଳେ ଯେତେବେଳେ ତୁମର ଆବଶ୍ୟକ ପଡ଼ିବ। ବିପଦ ଶତ୍ରୁମାନଙ୍କ ଠାରୁ ନୁହେଁ, ଆଖପାଖରେ ରହୁଥିବା ଲୋକମାନଙ୍କ ଠାରୁ ଆସିଥାଏ। କାହିଁକି ନା ଡଙ୍ଗା ବାହାରର ପାଣି ଯୋଗୁଁ ନୁହେଁ, ନିଜ ଭିତରେ ଥିବା ପାଣି ଯୋଗୁଁ ହିଁ ବୁଡ଼ି ଯାଇଥାଏ। ମଣିଷ କହିନଥାଏ, ତା'ର ସମୟ ହିଁ କହିଥାଏ। ଯଦି ସମୟ କହେ ନାହିଁ ତେବେ ମଣିଷ ଲକ୍ଷ୍ୟ କହିଲେ ବି ତା କଥାକୁ କେହି ଶୁଣନ୍ତି ନାହିଁ। ସବୁବେଳେ ବୁଝାମଣା କରିବା ଶିଖ, କାହିଁକି ନା ଟିକେ ନଇଁ ଯିବା ହିଁ କୌଣସି ସମ୍ପର୍କକୁ ସବୁଦିନ ପାଇଁ ଭାଙ୍ଗିଦେବା ଠାରୁ ଭଲ ହୋଇଥାଏ। ସ୍ୱାର୍ଥର ସମ୍ପର୍କ ଯେତେ ଶୀଘ୍ର ଯୋଡ଼ି ହୋଇଥାଏ ସେତେ ଶୀଘ୍ର ଛିଣ୍ଡି ଯାଇଥାଏ। ଏହା ଜରୁରୀ ନୁହେଁ ଯେ ଭଲ କଥା କହୁଥିବା ସବୁ ମଣିଷ ହିଁ ଭଲ ହୋଇଥିବେ। ଆଜିକାଲି ଷଡ଼ଯନ୍ତ୍ର କରିବା ଲୋକ ହିଁ ବହୁତ ମିଠା ମିଠା କଥା ବି କହିଥାନ୍ତି। ମଣିଷ ପଣିଆ ଟ୍ୟାକ୍ସ ଫ୍ରି ହୋଇଥାଏ। ଯଦି କେଉଁଠି ମଣିଷ ପଣିଆ ଦେଖାଇବାକୁ ସୁଯୋଗ ମିଳେ ତେବେ ସେ ସୁଯୋଗକୁ ହାତଛଡ଼ା କରିବ ନାହିଁ। ଏହା ଜରୁରୀ ନୁହେଁ ଯେ ସବୁ ଲୋକ ଆମକୁ ବୁଝିପାରିବେ। ଓଜନ କଣ୍ଟାରେ କେବଳ ଓଜନ ହିଁ ମପାଯାଏ, କିନ୍ତୁ ଜିନିଷର ଗୁଣ ନୁହେଁ। ନିଜର ମନ କଥା କାହାକୁ ଯଦି କହୁଛନ୍ତି ତେବେ ଥରେ ଭାବିଚିନ୍ତି କୁହନ୍ତୁ, କାହିଁକି ନା ଏହା ରେକର୍ଡ଼ିଂ ଆଉ ସ୍କ୍ରିନଶଟ୍ର ଜମାନା ଅଟେ ବନ୍ଧୁ। ଦୁନିଆରେ ସବୁଠୁ ମୂଲ୍ୟବାନ ଉପହାର ହେଉଛି ଏକ ଭଲ ସାଥୀ, ଯିଏ ମୂଲ୍ୟ ଦ୍ୱାରା ନୁହେଁ ଭାଗ୍ୟରୁ ହିଁ ମିଳିଥାଏ। କାହା ପ୍ରତି ମନରେ କ୍ରୋଧ ରଖିବା ବଦଳରେ ତାକୁ ସାଙ୍ଗେ ସାଙ୍ଗେ କହିଦେବା ଅଧିକ ଭଲ ହୋଇଥାଏ। ଯେମିତି ସାଙ୍ଗେ ସାଙ୍ଗେ ଜଳିଯିବା ଅଧିକ ସମୟ କୋହଳିବା ଠାରୁ ଭଲ ହୋଇଥାଏ। ଇଚ୍ଛାକୁ ଟିକେ ମାରିକି ଦେଖ, ତୁମ ଖୁସି ବି ଏ ଦୁନିଆକୁ ନଜର ଆସିବ। ଜୀବନରେ ନକାରାତ୍ମକ ଲୋକଙ୍କ ଠାରୁ ସବୁବେଳେ ଦୂରେଇ ରୁହ, କାହିଁକି ନା ତାଙ୍କ ପାଖରେ ପ୍ରତ୍ୟେକ ସମାଧାନ ପାଇଁ ଏକ ନୂଆ ସମସ୍ୟା ଥାଏ। କଥା ହେବା ପାଇଁ ସମୟ ଆଉ ଶବ୍ଦ ନୁହେଁ, ମନ ଥିବା ଦରକାର ବନ୍ଧୁ। ଯଦି ଜୀବନରେ ସଫଳ ହେବାକୁ ଚାହୁଁ ତେବେ ପଇସାକୁ ସବୁବେଳେ ପକେଟରେ ରଖ, ମୁଣ୍ଡରେ ନୁହେଁ। ଷ୍ଟେସନ ପରି ହୋଇଗଲାଣି ଏ ଜୀବନ, ଯେଉଁଠି ଲୋକ ତ ଅଧିକ ଅଛନ୍ତି କିନ୍ତୁ ନିଜର କେହି ନୁହେଁ। ବିପତ୍ତି ଠାରୁ ବଡ଼ ଅନୁଭବ ଶିଖାଉଥିବା ସ୍କୁଲ ଆଜି ପର୍ଯ୍ୟନ୍ତ ଏ ଦୁନିଆରେ ତିଆରି ହୋଇନାହିଁ। ମୋ ଜୀବନର 3ଟି ଭୁଲ। ପ୍ରଥମ, ସମସ୍ତଙ୍କ ଉପରେ ଶୀଘ୍ର ଭରସା କରିନେବା। ସମସ୍ତଙ୍କର ନିଜଠାରୁ ଅଧିକ ଯତ୍ନ ନେବା, ଆଉ କେବେ ବି କାହାକୁ ଧୋକା ନ ଦେବା। ଜୀବନରେ ଯାହା ଚାହୁଁଛ ତାକୁ ହାସଲ କର, ଖାଲି ଏତିକି ଧ୍ୟାନ ରଖିବ ବନ୍ଧୁ, ଆପଣଙ୍କ ଲକ୍ଷ୍ୟର ରାସ୍ତା ଯେପରି ଲୋକଙ୍କ ହୃଦୟକୁ ଭାଙ୍ଗିକି ନ ହେଉ। ଏହା ଭୁଲ କହିଛି କିଏ ଯେ ମୋର କିଛି ଠିକଣା ନାହିଁ, କିନ୍ତୁ ପ୍ରକୃତ କଥା ତ ଏହା ଯେ ମୋତେ କେହି ଖୋଜିବାକୁ ଚାହୁଁନାହିଁ। ମାନୁଛି ଅନ୍ୟମାନଙ୍କ ତୁଳନାରେ କିଛି ଅଧିକ ପାଇନାହିଁ ମୁଁ, କିନ୍ତୁ ମୁଁ ନିଜେ ତଳେ ପଡ଼ିଛି ଆଉ ଉଠିଛି, କିନ୍ତୁ କାହାକୁ କେବେ ବି ତଳେ ପକାଇବାକୁ ଦେଇନାହିଁ। ଜୀବନରେ କେବେ ବି ନିନ୍ଦାର ଭୟରେ ନିଜ ଲକ୍ଷ୍ୟକୁ ଛାଡ଼ନ୍ତୁ ନାହିଁ, କାରଣ ଲକ୍ଷ୍ୟ ମିଳିଗଲା ପରେ ନିନ୍ଦା କରୁଥିବା ଲୋକର ମତ ବଦଳି ଯାଇଥାଏ। ଅନ୍ଧାରକୁ ଦେଖି କାନ୍ଦିବା ଠାରୁ ଭଲ ନିଜେ ହିଁ ଏକ ଦୀପ ଜଳାଇଦେବା। ଭୁଲ ପିଠି ପରି ହୋଇଥାଏ, ସମସ୍ତଙ୍କର ଦେଖି ହୁଏ କିନ୍ତୁ ନିଜର କେବେ ବି ଦେଖି ହୋଇନଥାଏ। ଜୀବନରେ ଯଦି ଶାନ୍ତିରେ ରହିବାକୁ ଚାହୁଁତା ତେବେ ନିଜକୁ ଏକ ଶାନ୍ତ ସରୋବର ପରି ଗଢ଼ିତୋଳ। ଯଦି ସେଥିରେ କେହି ବି ଅଙ୍ଗାର ଫିଙ୍ଗେ ଯେମିତି ତାହା ଆପେ ଆପେ ଥଣ୍ଡା ହୋଇଯିବ। ଜୀବନକୁ ବନ୍ଧୁମାନଙ୍କ ସହିତ ମପାଯାଏ ଆଉ ଉନ୍ନତିକୁ ଶତ୍ରୁମାନଙ୍କ ଦ୍ୱାରା। ମୁଁ ସମସ୍ତଙ୍କ ହୃଦୟର କଥା ଶୁଣିଥାଏ, କିନ୍ତୁ ମୋର ବି ଏକ ହୃଦୟ ଅଛି, ଏହା ସମସ୍ତେ ଭୁଲି ଯାଇଥାନ୍ତି। ତ ବନ୍ଧୁ, ମୋର এই ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଭିଡ଼ିଓଟିକୁ ଲାଇକ୍ ସେୟାର କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବ।